ୱେଲକମ୍ ଟୁ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦି ଭିଡ଼ିଓଟି ପସନ୍ଦ ଆସିବ ଭିଡ଼ିଓ ଲାଇକ୍ କରିବା ସହିତ ଯଦି କୌଣସି କ୍ୱାରି ରହିଛି ଏକ୍ଜାମ୍ ରିଲେଟେଡ୍ ତାହେଲେ କମେଣ୍ଟ କରିପାରିବ, ଏବଂ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିଥିବ। ଓବିସି ଏକ୍ଜାମ୍ ପାଇଁ ଯଦି ତୁମେମାନେ ପ୍ରିପାରେସନ୍ କରୁଛ ତାହେଲେ ଭଲସେ କର। ଗୋଟିଏ କଥା ତୁମକୁ କହିବି, ଫରେଷ୍ଟ ଗାର୍ଡ଼ ଓ SSSSର ଫରେଷ୍ଟ ଗାର୍ଡ଼ ଠାରୁ ଓବିସି ଏକ୍ଜାମ୍ ବଜେଇବା ସହଜ ଏବଂ କମ୍ପିଟିସନ୍ କମ୍, ଆଉ ଜବ୍ ମଧ୍ୟ ତା ତୁଳନାରେ ବହୁତ ଭଲ ଜବ୍। ଓବିସି ପ୍ଲେ ଲିଷ୍ଟ ରହିଛି ଆମର ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲରେ, ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ରହିଛି ତୁମର ଗୋଟେ ଫୋଲ୍ଡର ଓଏଫ୍ଡିସି ବ୍ୟାଚ୍ 2023-24 ରୋଦନ, ତା ଦେହରେ ତୁମେମାନେ ଜଏନ୍ କରିପାରିବ। ଜଏନ୍ କଲାପରେ ତୁମେମାନେ ଓବିସି ଆସିଷ୍ଟାଣ୍ଟ, ଏକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ଼୍ ଟୁ, ଆସିଷ୍ଟାଣ୍ଟ ଗ୍ରେଡ଼୍ ଥ୍ରୀ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ ଟୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ ଥ୍ରୀ ପାଇଁ ପ୍ରିପାରେସନ୍ କରିପାରିବ। ଏହା ସହିତ ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି ଓବିସି ଫିଲ୍ଡ ଆସିଷ୍ଟାଣ୍ଟର 28 ନଭେମ୍ବର ସିଫ୍ଟ ଟୁ ବା ବ୍ୟାଚ୍ ଟୁର ଓଡ଼ିଆ ଗ୍ରାମାର କ୍ୱେଶ୍ଚେନ୍, ଯେଉଁଟାକି ଏକ୍ଜାମ୍ରେ ଆସିସାରିଛି ସେହି କ୍ୱେଶ୍ଚେନ୍ ଆଲୋଚନା କରିବି। ଆଜି ଆଲୋଚନା କରିବାର କାରଣ କ'ଣ, ପୂର୍ବ ବର୍ଷର କ୍ୱେଶ୍ଚେନ୍ ତୁମର ଗୋଟେ ନଲେଜ୍ ଆସିଯିବ, ତୁମେମାନେ ଏକ୍ଜାମ୍ ପାଟର୍ନ ଜାଣିଯିବ। ଏକ୍ଜାମ୍ ପାଟର୍ନ ଜାଣିଗଲା ପରେ ତୁମେ ଜାଣିବ କେଉଁ ଚାପ୍ଟରରୁ ଅଧିକା କ୍ୱେଶ୍ଚେନ୍ ଆସୁଛି, ସେହି ଚାପ୍ଟରକୁ ତୁମେ ଅଧିକା ଫୋକସ୍ କରିବ। ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଫିଲ୍ଡ ଆସିଷ୍ଟାଣ୍ଟ ପକେଇଛ ସେମାନଙ୍କର ଓଡ଼ିଆ ଗ୍ରାମାର ରହିଛି, ଆଉ କେଉଁଥିରେ ଓଡ଼ିଆ ଗ୍ରାମାର ନାହିଁ, କେବଳ ଫିଲ୍ଡ ଆସିଷ୍ଟାଣ୍ଟରେ ଓଡ଼ିଆ ଗ୍ରାମାର ରହିଛି। ତେଣୁକରି ଓଡ଼ିଆ ଗ୍ରାମାର ପାଇଁ ତୁମେମାନେ 8th କ୍ଲାସ୍, 9th କ୍ଲାସ୍ ଆଉ 10th କ୍ଲାସ୍ ଏଇ 3ଟା କ୍ଲାସ୍ର ବୁକ୍କୁ ଫଲୋ କର, ବୁଝିହେଲା। ଯେଉଁ ଯେଉଁ ଚାପ୍ଟର ମୁଁ କହିଦେଇଛି ସେହି ଚାପ୍ଟର କେବଳ ଫୋକସ୍ କରିବ, ତା ମାନେ ନୁହେଁ ଯେ ବହିଟା ଯାକ ପଢ଼ିବ। ସବୁ ଚାପ୍ଟର ପଢ଼ିବା କିଛି ଆବଶ୍ୟକତା ହିଁ ନାହିଁ, ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ଯେଉଁ ଚାପ୍ଟର ଆମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ସେହି ଚାପ୍ଟର ହିଁ କେବଳ ଆମର ପଢ଼ିବାର ଅଛି। ଏବେ ମାନେ ଆରମ୍ଭ କରିବା ବର୍ତ୍ତମାନ ଆମେ କ୍ୱେଶ୍ଚେନ୍। ତୁମେ ଏପରି କଥା କୁହ ନାହିଁ, ରେଖାଙ୍କିତ ପଦଟି ଅବୟ ନିର୍ଣ୍ଣୟ କର, ରେଖାଙ୍କିତ ପଦଟିର ଅବୟ ନିର୍ଣ୍ଣୟ କର। ଅବୟ କ'ଣ ଦେଇଛି, ଏପରି ଏପରି କେଉଁ ପ୍ରକାର ଅବୟ, ନିଷେଧାଧକ ଅବୟ ନା ବିଯୋଜକ ଅବୟ ନା ବିପ୍ସାର୍ଥକ ଅବୟ ନା ସାଦୃଶ ବୋଧକ। ତୁମେ ଏପରି କଥା କୁହ ନାହିଁ, କେଉଁପରି କଥା କୁହ ନାହିଁ, ଯେଉଁଭଳି କଥା ସେ କହୁଛି, ତୁମେ ଏହିପରି କଥା କୁହ ନାହିଁ, ଏଠି ସେ କ'ଣ କରୁଛି, ସାଦୃଶ ବୋଧକ, ବୁଝିହେଲା, ବୁଝିହେଲା ନା ନାହିଁରେ। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ଆମେ, ଆମ ବ୍ୟାକରଣରେ କେତୋଟି ଉପସର୍ଗ ରହିଛି, ଆମ ଯେଉଁ ବ୍ୟାକରଣ ଆମେ କରୁଛନ୍ତି ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣରେ ଉପସର୍ଗ କେତୋଟି ରହିଛି, 20ଟି, 25ଟି, 15ଟି, 10ଟି। ସଠିକ୍ ଆନ୍ସର୍ ମନେ ରଖିବ 20ଟି, କେତୋଟି, 20ଟି ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ଆମେ, ପଛେ ପଛେ ଯିବାକୁ ଗୋଟିଏ ପଦରେ ପ୍ରକାଶ କର, ପଛେ ପଛେ ଯିବା, ପଛେ ପଛେ ଯିବାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବରେ, ଗମନ ହେବ ନା ପ୍ରତ୍ୟାଗମନ ହେବ ନା ଅନୁଗମନ ହେବ, ଅନୁଗମନ ଜଣଙ୍କୁ ଅନୁସରଣ କରିକି, ମନେକର ଏଇଠି ଯାଉଛି କିଏ ନା ତୁମର ବର୍ଷା, ଏଇଠି ଯାଉଛି ତୁମର ଟୁଙ୍ଗୁରୁ, ଟୁଙ୍ଗୁରୁ ବର୍ଷାର ପଛେ ପଛେ ଯାଉଛି ମାନେ ବର୍ଷାକୁ ସେ କ'ଣ କରୁଛି, ଅନୁସରଣ କରୁଛି, ବୁଝୁଛି ନା, ଅନୁସରଣ କରୁଛି ମାନେ ଅନୁ ଆସିଲା, ଅନୁରୁ ଶରଣରୁ ଅନୁଗମନ, ଅନୁଗମନ, ବୁଝିହେଲା ନାହିଁ, ପଛେ ପଛେ ଯିବାକୁ ଆମେ କୁହନ୍ତି ଅନୁଗମନ। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ଆମେ, ମୋ ଦେଇ ଏ କାମ ହେବ ନାହିଁ, ବାକ୍ୟରେ ବିଭକ୍ତି ସୂଚକ ଅବୟ କିଏ, ତାହେଲେ ଅବୟରୁ ଦେଖିପାରୁଥିବ ଏଠି ଅଧିକ କ୍ୱେଶ୍ଚେନ୍ ଆସୁଛି, ତେଣୁକରି ଅବୟ ଚାପ୍ଟରଟି ଅଧିକ ଫୋକସ୍ କରିବ। ଅବୟ ଚାପ୍ଟର ତୁମର 8th କ୍ଲାସ୍ ବୁକ୍ର ଗ୍ରାମାରରେ ରହିଛି, ଓଡ଼ିଆ ଗ୍ରାମାର 8th କ୍ଲାସ୍ ବହିରେ ତୁମେ ଅବୟ ପାଇପାରିବ, ତା ଦେହରେ ତୁମେ ପଢ଼ିପାରିବ। ମୋ ଦେଇ ଏଇ କାମ ହେବ ନାହିଁ, ତାହେଲେ ଏଠିରେ ଅବୟ ପଦ କିଏରେ, ଦେଇ, ଦେଇ ହେଇଯିବ ତୁମର ସଠିକ୍ ଆନ୍ସର୍, ଦେଇ, ମୋ ଦେଇ ଏ କାମ ହେବ ନାହିଁ, ବୁଝିହେଲା, ତାହେଲେ ଦେଇ ଏଠି ହେଇଗଲା ତୁମର ଅବୟ। ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ ଆମେ କ'ଣ କୁହନ୍ତି, ଯେଉଁ ପଦ କୌଣସି ବ୍ୟକ୍ତିକୁ ବୁଝାଉଛି, ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟା, ଦେଖ ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆମେ ଜାଣିଛନ୍ତି, କ୍ରିୟାବାଚକ ବିଶେଷ୍ୟ ମଧ୍ୟ ଜାଣିଛନ୍ତି, ତାହେଲେ ଆମେ ଏଠି ଇଣ୍ଡାଇରେକ୍ଟଲି ଜାଣିଲେ କ'ଣ, ବିଶେଷ୍ୟ, ତାହେଲେ ଏଠି କ'ଣ ହେଇଯିବ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଇଥାଏ ତାହାକୁ ଆମେ ବିଶେଷ୍ୟ ପଦ କହିଥାନ୍ତି, କ'ଣ କହିଥାନ୍ତି ଆମେ ତାକୁ, ବିଶେଷ୍ୟ, ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ଆମେ, ସଂସ୍କୃତ ଅଲକ୍ତଳ, ଅଲକ୍ତକ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ, ଅଲକ୍ତକ, ଅଲକ୍ତକ ଜାଣିଥିବ ପାଦରେ ମହିଳାମାନେ, ଝିଅମାନେ ଗୋଡ଼ରେ ଲଗେଇଥାନ୍ତି ପାଦରେ, ତାକୁ କ'ଣ କୁହାଯାଏ, ଅଳତା,
ବୁଝିହେଲା। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର। ସଂସ୍କୃତର ଅଲକ୍ତକକୁ ଆମେ ଓଡ଼ିଆରେ ଅଳତା ବୋଲି କହିଥାନ୍ତି। ଇଏ ହେଉଛି ତୁମର କେଉଁ ଶବ୍ଦ ହେଇଯିବ ଦେଖ, ସଂସ୍କୃତ ଶବ୍ଦ ଭଳି ଯେଉଁ ଶବ୍ଦ ତାକୁ ଆମେ କହିଥାନ୍ତି ତତ୍ସମ। କ'ଣ କହିଥାନ୍ତି ଆମେ ତାକୁ? ତତ୍ସମ। କିନ୍ତୁ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଜାତ ହୋଇଛି ତାକୁ ଆମେ କ'ଣ କହିବା? ତଦ୍ଭବ। ତାହେଲେ ଏ ସଂସ୍କୃତ ଶବ୍ଦରୁ ଜାତ ହୋଇଛି ତେଣୁକରି ଆମେ ତାକୁ କହିବା ତଦ୍ଭବ ଶବ୍ଦ। ବୁଝିହେଲା ତଦ୍ଭବ ଅଳତା। 100 କୋଟି ଭାରତୀୟ ରେଖାଙ୍କିତ ପଦଟି କେଉଁ ପଦର ଅନ୍ତର୍ଭୁକ୍ତ? 100 କୋଟି ଭାରତୀୟ। 100 କୋଟି କହିଲେ ଆମେ କ'ଣ ଭାବିବା? ସାମ୍ପ୍ରତିକ ବିଶେଷଣ ହେବ ନା ପୂରଣବାଚକ ବିଶେଷଣ ହେବ ନା ସଂଖ୍ୟାବାଚକ ବିଶେଷଣ ହେବ ନା ପରିମାଣବାଚକ ବିଶେଷଣ ହେବ? ସଠିକ୍ ଆନ୍ସର୍ ହେଇଯିବ କ'ଣ? ରେ ସଂଖ୍ୟାବାଚକ ବିଶେଷଣ। କ'ଣ ହେଇଯିବ? ସଂଖ୍ୟାବାଚକ ବିଶେଷଣ। ବୁଝିହେଲା। 100 କୋଟି ଟଙ୍କାରେ ଖଣ୍ଡିଏ ପାନ, ଟଙ୍କାରେ ଖଣ୍ଡିଏ ପାନ, ଟଙ୍କାରେ ଖଣ୍ଡିଏ ପାନ ଯେଉଁ କହୁଛନ୍ତି ଆମେ, ଏଟା ଟଙ୍କାରେ କ'ଣ ହେଇଗଲା? ସଂଖ୍ୟାବାଚକ ବିଶେଷଣ। ବୁଝିହେଲା। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ଝୁଡ଼ିରେ ଝୁଡ଼ିଏ ପରିବା, ତାହେଲେ ଝୁଡ଼ିଏ କ'ଣ ହେଇଯିବ? ଝୁଡ଼ିରେ ଝୁଡ଼ିଏ ପରିବା, ଝୁଡ଼ିଏ ଝୁଡ଼ିରେ ଝୁଡ଼ିଏ ପରିବା, ତାହେଲେ ଝୁଡ଼ିଏ ଯେଉଁ ପରିବା ହେଲା, ପରିବା ପୂର୍ବରୁ ଯେଉଁ ଝୁଡ଼ିଏ ଅଛି, ଝୁଡ଼ିଏ ହେଇଗଲା ପରିମାଣବାଚକ ବିଶେଷଣ। ବୁଝିହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଅତିବୃଷ୍ଟି ଓ ଶେଷ ଶବ୍ଦକୁ ଏକ ପଦରେ ବା ପଦରେ ପ୍ରକାଶ କର। ଅତିବୃଷ୍ଟି ଶେଷ କ'ଣ ହେଇଯିବ? ଶେଷ ମାନେ କ'ଣ? ଇତି। ଅତିବୃଷ୍ଟି କ'ଣ ହେଇଯିବ? ଇତି। ତେଣୁକରି ଦେଖ ଭଲକି, ଅତିବୃଷ୍ଟି ମାନେ ହେଇଯିବ ଦୀର୍ଘଇ ତରେ ହସଇକାର, କିନ୍ତୁ ଶେଷ କ'ଣ ହେଇଯିବ? ରେ ହସଇ ହର୍ଷଇ ତରେ ହସଇକାର। ବୁଝିହେଲା। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ଅତିବୃଷ୍ଟି ହେଉଛି ଦୀର୍ଘଇ ତରେ ହସଇକାର, ଶେଷ ହେଉଛି ଇତି। ଏଣ୍ଡ କୁହନ୍ତିନି ଇତି, ତୁମେ ଆପ୍ଲିକେସନ୍ ଲେଖୁଛନ୍ତି ଲାଷ୍ଟକୁ ଲେଖନ୍ତି ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ସେଇଠି କହିତି ୟୁଜ୍ କରିଛନ୍ତି ହର୍ଷଇ ତରେ ହସଇକାର। ବୁଝିହେଲା। କିନ୍ତୁ ଅତିବୃଷ୍ଟି ପାଇଁ ଦୀର୍ଘଇ ତରେ ହସଇକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? କଅଁଳ, କଅଁଳ କହିଲେ ଆମେ କ'ଣ ବୁଝିବା? ମୂଳ ସଂସ୍କୃତ ଶବ୍ଦଟି କ'ଣ? କୋମଳ। ତାହେଲେ କଅଁଳଟି ହେଉଛି ତଦ୍ଭବ ଶବ୍ଦ, ତାହେଲେ ମୂଳ ସଂସ୍କୃତ ଶବ୍ଦଟି କ'ଣ? କୋମଳ। ବୁଝିହେଲା। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିଆଁ ରଖିବା, ନିଆଁ ରଖିବା ଏହା କି ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି ନା କ୍ରିୟାହୀନ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ନା ଏଥିରେ କୌଣସିଟି ନୁହଁ? କେଉଁ ପ୍ରକାର ରୂଢ଼ି? ରୂଢ଼ି ତୁମର କେତେ ପ୍ରକାର ଆମେ ଜାଣିଛନ୍ତି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ଅଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ଅଛି ତୁଳନାତ୍ମକ ରୂଢ଼ି। ଆମେ ଅଲରେଡ଼ି ପଢ଼ିଛନ୍ତି, ଯେଉଁମାନେ ପଢ଼ିନା ବି ତୁମ ପାଇଁ ଆଉ ଥରେ ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ କରିବି, ବେସିକ୍ କ୍ଲାସ୍ ଓଡ଼ିଆ ଗ୍ରାମାର। ବୁଝିହେଲା। ଗୋଟେ କ୍ୱେଶ୍ଚନ୍ ତୁମର ପଦାକୁ ଯିବନି, ତା ଭିତରୁ ତୁମେମାନେ ବେସିକ୍ରୁ ଯାଇ ଦେଖିପାରିବ, ଯେଉଁମାନେ ପ୍ରିପାରେସନ୍ କରିଛ OSSSC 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 ଏଟସେଟ୍ରା, ତୁମେମାନେ ଓଡ଼ିଆ ଗ୍ରାମାର ମୂଳରୁ ଯାଇକି ତୁମେମାନେ ପ୍ଲେଲିଷ୍ଟରେ ଦେଖିପାରିବ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ କ'ଣ? କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ନମ୍ବର ସି ଇଜ୍ ୟୋର୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଚଳନ୍ତି କେଉଁ ପ୍ରକାର ପଦ? ଚଳନ୍ତି, ଚଳନ୍ତି କେଉଁ ପ୍ରକାର ପଦ ହେବରେ? ବିଭକ୍ତି ହେବ ନା ସମାସ ହେବ ନା କୃଦନ୍ତ ହେବ ନା ତଦ୍ଧିତ ହେବ? ସଠିକ୍ ଆନ୍ସର୍ ହେଇଯିବ କୃଦନ୍ତ। ତାହେଲେ କ'ଣ ହେଇଯିବ ସଠିକ୍ ଆନ୍ସର୍? କୃଦନ୍ତ। ଚଳନ୍ତି ହେଉଛି ଏକ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆ, ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆ, ମଟିକା, ମାଟି, ମୃତ୍ତିକା। ମୃତ୍ତିକା, ମୃତ୍ତିକା ହେଉଛି ଗୋଟେ ସଂସ୍କୃତ ଶବ୍ଦ, ମାଟିଆ ହେଉଛି ତା ଦେହରୁ କ'ଣ ହେଇଗଲା ନା ତୁମର ତଦ୍ଭବ ଶବ୍ଦ। ବୁଝିହେଲା। ତେଣୁକରି ମୃତ୍ତିକା ଇଜ୍ ୟୋର୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଜାଣିପାରୁଛ କେଉଁଠୁ କ୍ୱେଶ୍ଚନ୍ ଆସୁଛି? ଅଧିକା କ୍ୱେଶ୍ଚନ୍ ଆସିଥିଲା କେଉଁଠୁରେ? ଶବ୍ଦ ମୁଁ ଅଲରେଡ଼ି କହିଛି ତୁମେ କେଉଁ କେଉଁ ଚାପ୍ଟର ଉପରେ ଅଧିକା ଫୋକସ୍ କରିବ। ଫାଷ୍ଟ ଯିବ ତୁମେ ବର୍ଣ୍ଣ, ଲିପି, ଧ୍ୱନି, ଇଏ ହେଉଛି 8 କ୍ଲାସ୍ ବହିରେ ତୁମକୁ କହିଦେଉଛି କେଉଁ କେଉଁ ଚାପ୍ଟର। ତାପରେ ତୁମେ ଯିବ ଶବ୍ଦ ଯେଉଁ ରହିଛି, ଶବ୍ଦର ପ୍ରକାର ଭେଦ ଦେଖିବ, ବିଶେଷଣ ପଦ, ବିଶେଷ୍ୟ, ଅବ୍ୟୟ, ସର୍ବନାମ, କ୍ରିୟା, ତାକୁ ଦେଖିବ ଅଷ୍ଟମ ଶ୍ରେଣୀ ବହିରେ। ତାପରେ ତୁମେ 9th କ୍ଲାସ୍ ବହିରେ ଦେଖିବ ସମାସ, କାରକ, ବିଭକ୍ତି, ସନ୍ଧି। ବୁଝିହେଲା। ତାପରେ ପଳାଇ ଆସିବ 10th କ୍ଲାସ୍ ବହିରେ, 10th କ୍ଲାସ୍ ବହିରେ ତୁମେ ଦେଖିବ ରୂଢ଼ି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଲୋକବାଣୀ। ଏହା ସହିତ ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ 10th କ୍ଲାସ୍ ବହିରେ ପାଇବ। ଏହା ସହିତ ମଧ୍ୟ ଅଳଙ୍କାର ଯଦି ଟାଇମ୍ ହେଲା ଦେଖିବ, ନଚେତ ଦେଖିବା କିଛି ଆବଶ୍ୟକତା ନାହିଁ। ବୁଝିହେଲା। ଏହା ଛଡ଼ା ଯଦି ମୁଁ କୌଣସି ଚାପ୍ଟର ବି ଛାଡ଼ି ଦେଇଥାଏ, ଯଦି ଇମ୍ପୋର୍ଟାଣ୍ଟ ତୁମକୁ ଲାଗୁଛି, ତାହେଲେ ତୁମେ ମଧ୍ୟ ଦେଖିପାରିବ। ହଁ, ଶୁଦ୍ଧ ଅଶୁଦ୍ଧ ଶବ୍ଦ ରହିଛି 10th କ୍ଲାସ୍, ତାକୁ ମଧ୍ୟ ଦେଖିବ।
नेक्स्ट क्वेश्चन देखिए आम विशेष केत भाग विभक्त विशेष केत भाग विभक्त विशेष आम जानते विशेष आम पांच भाग में विभक्त। नेक्स्ट क्वेश्चन देखिए आम नेक्स्ट क्वेश्चन अच्छी तुम क्वेश्चन नंबर 14 जम और समय ए दुई एकार्थबोधक शब्द एक प्रतिशब्द लेख जमर आ समय ए दुई एकार्थबोधक शब्द एक प्रतिशब्द लेख कह जम आसला कहते नहीं काल आईला तोर समय पलैला काल पलैला बुझेगा तेणुक ऑप्शन नंबर ए इज योर राइट आंसर। क्योंटी ध्वनात्मक शब्द क्योंटी ध्वनि ध्वनियात्मक शब्द घर घर फर फर बासन कुसन काम दाम फर फर ध्वनि ध्वनात्मक शब्द बुझेगा फर फर ध्वनि सुविधा ही ना ना फर फर रे घर फर कौन ध्वनि शुभ न था बासन कुसन कौन ध्वनि ना काम दाम कौन ध्वनि शुभुनि फर फर एक ध्वनात्मक शब्द ध्वनि सुविधा है तेनाली फर फर कौन फर फर हो परटी तेनाली ध्वनात्मक शब्द ध्वनि यूज कर साउंड अलगुणी शब्दर मूल संस्कृत शब्दी कौन अलगुणी आलम्ब आलम्बिनी अलणा अलणी कौन जीवर सठ आंसर आलम्बिनी ऑप्शन नंबर बी हो तुम सठ आंसर आलम्बिनी हूँ अलगुणी प्रकृत संस्कृत शब्द मूल संस्कृत शब्द। नेक्स्ट क्वेश्चन अच्छी तुम सम्मुखें जो पद द्वारा कौन सी कार्य होगा सूचित हुए ताकू कौन कहती विभक्ति कारक क्रिया उपसर्ग जो पद द्वारा कौन सी कार्य होगा होगा सूचित कराए आम क्रिया कहती कौ कहती क्रिया कहती बाट भांगी बा, रूढ़ीटर अर्थ कौन रे बाट भांगिद तुम्हें मनकर गोटे लोक को डाकुच साहय करने तुम्हें से कौन कला ना बाट भांगी चलीगला बाट भांगा तो मैंने कौन उपेक्षा करवा कही उपेक्षा करवा बुझेगा। नेक्स्ट क्वेश्चन भागुआली क्यों प्रकार शब्द भागुआली भागुआली तुम क्यों प्रकार पद रे देख उन्नीस नंबर देखिए भागुआली क्यों प्रकार पद कारक कृदंत समास तद्धित सठिक आंसर हो कृदंत भागुआली हूँ तुम एक कृदंत पद मुंडे बाल उपुड़ी बा तुम्हें जो मैंने कंपिटेटिव प्रिपेरेसन करुच कंपिटेटिव प्रिपेरेसन जो मैंने कर 50% पिलांर भुवनेश्वर रोच कटक रोच ब्रह्मपुर रोच संबलपुर रोच सिटी ऊपर रोच राउरकेला रोच बालेश्वर रोच तेणुक ये तुम सप्लाई पा रोच ब्लीचिंग मिशा पा तेणुक तुम मानक चुट्टी पड़ थोड़ा तेणुक कंपिटेटिव पिलांर 50% पिलांर बाड़ उपड़ जाऊँ तेणुक आप किसी योजना गवर्नमेंट कर आवश्यकता अच्छे कि जदि अच्छी तेल मत कह कौन पर कंपिटेटिव पिलांर बाड़ उपड़ जाऊँ बहुत प्रेसर रोज कहीं तुम मैंने पाठपढ़ा डिपेड कर फोकस कर राति दिन अनिद्रा ही पाठ पढ़ु मुंडर बाड़ उपड़ी जा रूढ़ीटर अर्थ कौन रे बहु कष्ट स्वीकार करवा बुझेगा बहु कष्ट स्वीकार करवा तेणुक मुंडर बाड़ झड़ी जाऊँच तेणु कंपिटेटिव पिलांर मुंडर बाड़ कौन झड़ू ना से बहुत कष्ट स्वीकार करुँचन ऑप्शन नंबर डी हो तुम सठिक आंसर ये तुम ओबीसी फील्ड असिस्टेंट प्रीवियस ईयर क्वेश्चन पेपर जोटा कि ओडिया तुम सहित आलोचना कली यह सहित कह रखुच्ची जो मैंने चाहूच ओबीसी मो सहित प्रिपेरेसन करने ओबीसी प्ले लिस्ट जॉइन कर चैनल को सब्सक्राइब करो जहाँ भी मोर अपडेट वीडियो जीवो तुम्हें मैंने पाई वीडियो को सांग सहित शेयर करो अधिक रू अधिक जदि ओबीसी में प्रिपरेशन करुच शीघ्र करो कहीं तुम जनवरी लास्ट वीक किंबा फेब्रुवारी फास्ट वीक रे देखा मिले आउ तुम हाथ में मात्र वन मंथ टाइम अच्छी वन मंथ अनुन पड़ेब ता भितर तुम हापी क्रिसमस अच्छी हापी क्रिसमस अच्छी न्यू ईयर अच्छी मकर अच्छी बुझेगा ये पर्वपर्वाणी तुमको ता भितर देखा मिले तेणुक तुम्हें ता भितर प्रिपेरेसन करवा टी डिफिकल्ट तेणुक आज जहाँ मिनिमम 5 रु 6 दिन तुम एपट सेपट हो तेणु तुम हाथ में मात्र 25 रु 30 दिन आउ टाइम रहा तेणुक तुम्हें खूब शीघ्र प्रिपेरेसन कर जब तुम जॉब करार अच्छे ओबीसी वीडियो को शेष पर्यटन देखिए धन्यवाद। हाँ आउ गोटे कथा कह रखुच ओबीसी क्लास टाइम तुम्हें जापार ना ओबीसी क्लास टाइम हूँ सका 7:15 में तुमको ओबीसी क्लास दूची तुमने देखिपु थे बर्तमान गोटे टाइम रे क्लास चलती कहीं ना बहुत एग्जाम रही ओ ट्रिपुल एसी रही फॉरेस्टर फॉरेस्ट गार्ड
ଆଉ ଏଲ୍ଆଇ ତା ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହୋଇଯିବ ଖୁବ୍ ଶୀଘ୍ର। ଫାଉଣ୍ଡେସନ୍ ବ୍ୟାଚ୍ ମଧ୍ୟ ମୋର ଚାଲିଛି, ଫାଉଣ୍ଡେସନ୍ ବ୍ୟାଚ୍ ମଧ୍ୟ ମୋର ଚାଲିଛି ଯେଉଁଟାକି ମୂଳରୁ ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ମ୍ୟାଥ୍ ରିଜନିଂ ମଧ୍ୟ ଚାଲିଛି, ତାର ମଧ୍ୟ କ୍ଲାସ୍ ଚାଲିଛି। ବର୍ତ୍ତମାନ ରିସେଣ୍ଟ ବର୍ତ୍ତମାନ ଆଉ ଗୋଟେ ଚାଲିଛି ତୁମର ଓଡବ୍ଲ୍ୟୁଏସ୍ସି, ଓଡବ୍ଲ୍ୟୁଏସ୍ସିର ସିଜିଏଲ୍ ସିଏଚ୍ଏସ୍ଏଲ୍ ଆଉ କମ୍ବାଇଣ୍ଡ ରିକ୍ୱାରମେଣ୍ଟ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ରିକ୍ୱାରମେଣ୍ଟ ଏକ୍ଜାମିନେସନ ସିଟିଏସ୍ଆର୍ଆଇ ତାର ମଧ୍ୟ କ୍ଲାସ୍ ଚାଲୁଛି। ତେଣୁକରି ଏ ତିନିଟା ସହିତ ମୁଁ ଓବିସିକି ନେଇକି ଚାଲୁଛି। ତେଣୁକରି ବର୍ତ୍ତମାନ ଓବିସିକି ବର୍ତ୍ତମାନ ଗୋଟିଏ ଟାଇମ୍ରେ ମୁଁ ସ୍କେଡ୍ୟୁଲ୍ କରିଛି 7:15 AM ଏଇ ଟାଇମ୍ରେ ତୁମକୁ ମୁଁ ପଢ଼ାଇ ରଖୁଛି 7:15। ତେଣୁ ପ୍ରତ୍ୟେକ ପିଲା 7:15 ତୁମମାନେ ଯୋଗ ଦେବ। ଏ ସହିତ ଆଉ ଗୋଟେ କଥା କହି ରଖୁଛି, ତାହେଲେ ତୁମର ମକ୍ ଟେଷ୍ଟ ମୁଁ ଆରମ୍ଭ କରିବି। ମକ୍ ଟେଷ୍ଟ ତୁମର ଫ୍ରିରେ ଟେଲିଗ୍ରାମ ପେଜ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମିଳିଯିବ, ତେଣୁକରି ଜଏନ୍ କରି ରଖ। ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।